नमस्कार 2024 महालढ़ई रे एबे राज्य राजनीति सरगरम होउचे। प्रत्येक दलर नेता कर्मी समस्त एबे कैंपर ने व्यस्त अछंती। आमे आज ओडिसा रो मूड परीक्षा पई पहुंचिचु बौद्ध जिले रे। कंधमाल संसदीय क्षेत्र बौद्ध निर्वाचन मंडली रे केमिति अछि भोटर को मूड। नमस्कार, मु स्वप्ना स्वागत करूछि हमर स्वतंत्र कार्यक्रम ओडिसा मूड को। ओडिशा मुड़े आज जो जो माने ए बौद्ध कन्स्टिट्युएन्सी अर्थात बौद्ध विधानसभा निर्वाचन मंडली अतिथि माने अछंती सेमानकर प्रथमे परिचय देबी। आम सहित जोड़ी होइछंती बीजेपी रो उपसभापति श्याम सुंदर पुरोहित सर। सर आपनकु स्वागत कार्यक्रम को। कांग्रेस रो उपसभापति समरेश मिश्र एवं वरिष्ठ सांबादिक देवाशीष पुरोहित, समस्त को सर स्वागत। कार्यक्रम को आरंभ करिबा किंतु प्रथमे सर आपनकु ठ जानिया पई चाहिबी जे जो भली भावरे निर्वाचन कम समय रहिचे आपणक प्रार्थी एथर कौन मुद्दा नहीं कि निर्वाचन लड़िबे? आपण जो मुद्दा मते पचारिले जे आम कैंडिडेट कोथा उपर जिबे, आमर गोटिए हला डेवलपमेंट, विकास हला आमर मूल मंत्र। जे विकास करिवो एवं विकास सहित भारतर विकास, राज्यर विकास, ता संगे संगे बौद्धर विकास जो प्रार्थी आमर देचु आम बाध्य करूँ जे विकास जिते आम पहुँचबू से आम आम मन शांति हम बौद्धवासी शांति हे विकास कौन हो पचीस वर्ष विकास भितर आप तो जानवाटा मुझे तो पचारूँ आज क्या पचारे कहीं ना पचार पचीस वर्ष विकास कौन कर स्थिर सरकार जिते हिसाब निकास हुए आम आज बीजेडी जी विधायक प्रार्थी एथर छिड़ा होती इनवैट कर जदि से न आसी पारंती कैंपेनिंग अछि तनो अन्य केहि तांको दलर नेता मध्य आसी पारि थांते। हां किंतु सेया को डिनाई करि छथि काहे कि आसीले नै। हां तार मूल लक्ष्य कोन कोन आपन हमें जहां पचारिबु तांको पाखरे से उत्तर नै, शासक दल पाखरे उत्तर नै नै। एक कथा आपन कहउछथि ना? ओके आसिब सर। सर कांग्रेस एथर कोन मुद्दा नै कि निर्वाचन लड़िबो? सर कांग्रेस तो अनेक मुद्दा रखी छि। आजि भारत बर्षरे सबु वर्गरे सबु क्षेत्र में वर्तमान अन्याय चलछि, जोटा कि भारत जोड़ो यात्रा जोटा कि राहुल गांधी सर्वप्रथम आरंभ कले 3500 किलोमीटर, तापर 6000 किलोमीटर, एमती 9500 किलोमीटर से यात्रा कलापर से तो प्रथम भारत जोड़ो अन्याय यात्रा आरंभ करते देखिले सबुठी अन्याय होपर से भारत जोड़ो न्याय यात्रा करागला। चाषी अन्याय, महिला मानक प्रति अन्याय, युवक वर्ग अन्याय, शिक्षित वर्ग अन्याय, समस्त घोर अन्याय हो दुई कोटी से जनता को जो चाकरी देवा कथा जो अनेक अनेक कथा जो सब चलना सब ये सब गुड़ाक सब तुच्छा मिछ रहा। तेणु आज पूरा सब टोटल राज्य ठार आरंभ कर जिला ठार आरंभ कर प्रत्येक क्षेत्र में बर्तमान अन्याय ही चली। तेणु ये अन्याय को सुधार आम बर्तमान आम मुद्दा रखीचु आम युवक को बर्तमान कमी रोजगार मिल, नारी को किंतु ताकु सम्मान मिलिबो, दरदाम किमती हासो हेबो, ए सब आमर मुख्य मुद्दा रहिछ। ए सब मुद्दा को नि के आमे लगु सर वरिष्ठ सांबादिक हिसाब रे आपनकर अभिज्ञता बीजेडी बीजेपी कांग्रेस तीन दलर विधायक प्रार्थी को नै कि आपन कोन भाबुचंती एथर केमती राजनीति हेबो बौद्ध कन्स्टिट्युएन्स रे? जदि आमे बहुत कथा चिंता करिबा राजुडा शासन समय रे बौद्धर जेउ ऐतिह्य संस्कृति रहिथिला समग्र राज्य रे एकदा राज्य हिसाब रे दैथिला, किंतु जेतेबेले आमे स्वाधीनता परवर्ती समय रे आसिलु गणतंत्र को आसिलु गणतंत्र रे जो सुविधा रहिबा कथा बौद्ध जिला सेतेबेले बौद्ध मुख्य हेडक्वार्टर रहिबा कथा बौद्ध रे, किंतु जो राजनैतिक नेतृत्व रो अभाव रु बौद्ध रे मुख्य हेडक्वार्टर न होइकि ताकु फुलवाणी स्थानांतरित होइथिला। से दिन ठारू आम जो गणतंत्र कथा कहूँ जो राजनैतिक नेता मान कथा कौं नेतृत्व अभाव बौद्ध जिला आज अवहेलित होदि आम समग्र राज्य आलोचना करवा बौद्ध गोटे जिला कहले आज पर्यंत आम
ଜାଣିପାରୁନୁ ଯେ ବହୁତ ଅନ୍ୟ ଜିଲ୍ଲା ଲୋକ ସମସ୍ୟା ରହିଛି ଯାହାର ସମାଧାନ ହେବା ଦରକାର ବୋଲି ଆପଣ ଭାବୁଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ଯେଉଁ ସ୍ୱାଧୀନତାର 75 ବର୍ଷ ପରେ ବୌଦ୍ଧ ଜିଲ୍ଲା ପାଇଁ ଏକ ମାଷ୍ଟର ପ୍ଲାନ ପ୍ରସ୍ତୁତ ହୋଇପାରିନି। ଆମେ ଦେଖିବା କଲେଜ କଥା ଦେଖିବା ବା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ କଥା ଦେଖିବା ବା ଡାକ୍ତରଖାନା କଥା ଦେଖିବା, ଆଜି ପର୍ଯ୍ୟନ୍ତ ଯେଉଁ ମାଷ୍ଟର ପ୍ଲାନ ଅଭାବରୁ କୌଣ ଯେକୌଣସି ସ୍ଥାନରେ ଯାହା ରହିବା କଥା ସବୁଠି ସାର 5T ସ୍କୁଲ ହୋଇଛି ବୋଲି ଚର୍ଚ୍ଚା ହେଉଛି ରାଜ୍ୟରେ। 5T ସ୍କୁଲ ଆମେ କଥା କହୁଛୁ, ଆମେ ଦେଖିବା ଯଦି ଆମର ପିଲା ଯଦି ଆମେ ଦେଖିବା ଯଦି ଏଠାରେ ଯଦି CBSE କୋର୍ସ ନଥାନ୍ତା ବା କେନ୍ଦ୍ରୀୟ ବିଦ୍ୟାଳୟ ନଥାନ୍ତା ବା ନବୋଦୟ ବିଦ୍ୟାଳୟ ନଥାନ୍ତା ତାହେଲେ ଆଜି ପର୍ଯ୍ୟନ୍ତ ଆମର ବୌଦ୍ଧର ଯେଉଁ ପିଲାମାନେ ଅଛନ୍ତି ଆଜି ବି ଆମେ ମୂର୍ଖ ଭାବରେ ଗଣିତ ହୋଇଥାନ୍ତୁ। ଆଉ ଯଦି ଆମେ କଲେଜ କଥା ଚିନ୍ତା କରିବା, କଲେଜରେ ବର୍ତ୍ତମାନ PG ଖୋଲାଯାଇନି, ଯାହାଫଳରେ ପିଲା ଉଚ୍ଚଶିକ୍ଷା ପାଇଁ ବାହାରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସ୍ୱାସ୍ଥ୍ୟ କଥା ଜିଲ୍ଲାରେ ନାହିଁ ନା ଉଚ୍ଚଶିକ୍ଷା, ଉଚ୍ଚଶିକ୍ଷା ବିଲକୁଲ ନାହିଁ, ସରକାରୀ କଲେଜ ଆଜି ପର୍ଯ୍ୟନ୍ତ ନାହିଁ। ଓକେ, ଆପଣଙ୍କ ପ୍ରତିକ୍ରିୟା ସାର୍ ନେବି। ଯେଉଁମାନେ ଭୋଟର ଅଛନ୍ତି ଏଇଠି ନେତା ବାଛିବେ, ସେମାନଙ୍କର ମୁଡ୍ କେମିତି ଅଛି? ସେମାନେ ଯେଉଁ ଦୀର୍ଘକାଳୀନ ଟର୍ମ ଦେଖିଛନ୍ତି, ବିଜେଡ଼ି ବିଧାୟକ ଲଗାତାର ଏଠି ଆସିଛନ୍ତି, ସେମାନଙ୍କର ବିକାଶ ପାଇଁ ସେମାନଙ୍କର ସଫଳ ପାଇଁ କ'ଣ ଏଠି କରିଛନ୍ତି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣ ଜଣେ ଅଭିଜ୍ଞ ଭୋଟର, ଏଥର 2024 ମହା ଲଢ଼େଇ ଯେଉଁ ବର୍ତ୍ତମାନ ସାମ୍ନାରେ ଅଛି, କେମିତି ନେତା ଆପଣ ବାଛିବେ, କ'ଣ କ'ଣ ବିକାଶ ହୋଇଛି, ସମସ୍ୟା କ'ଣ ଅଛି? 25 ଶାସନ ଭିତରେ ଯାହା ହେଇଛି ଲୋକ ଭଲସେ ଜାଣିଛନ୍ତି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ବର୍ତ୍ତମାନ ପରିବର୍ତ୍ତନ ସବୁଥିଲେ ପରିବର୍ତ୍ତନ ହେବ ହିଁ ହେବ, ପରିବର୍ତ୍ତନ ପରିବର୍ତ୍ତନ ନିଶ୍ଚୟ ହେବ, ଏଥିରେ କିଛି ସନ୍ଦେହ ନାହିଁ। ସାର୍, କ'ଣ କେମିତି ଆପଣ ଭାବୁଛନ୍ତି ଭୋଟର କେମିତି ହେବା ଦରକାର? ଆପଣ ଦେଖନ୍ତୁ, ଆପଣ ବସିଛନ୍ତି ଏବେ, ଆମେ ପ୍ରୋଗ୍ରାମଟା ଚାଲିଛି ଆମ ବୌଦ୍ଧ ପଞ୍ଚାୟତ କଲେଜରେ। ବିଗତ ଦିନରେ ସେ ତାଙ୍କ ଆମ ବିଧାୟକ ଏଇଠି ତାଙ୍କ ଶ୍ୱଶୁରଙ୍କ ଷ୍ଟାଚ୍ୟୁ ସ୍ଥାପନା କରିଦେଲେ, କିନ୍ତୁ ଏତେ ପଦବୀରେ ଥାଇକି ଆଜି ପର୍ଯ୍ୟନ୍ତ ସେ କଲେଜକୁ ଗୋଟେ ସରକାରୀ ମାନ୍ୟତା ଦେଇପାରିଲେ କି? ଗୁଡ଼ାଏ ପଦବୀ ତାଙ୍କ ଇତିହାସ ଦେଖନ୍ତୁ, ସେ ଗୁଡ଼ାଏ ପୋର୍ଟଫୋଲିଓରେ ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, କିନ୍ତୁ ବୌଦ୍ଧର ବିକାଶ ପାଇଁ ସେ କ'ଣ କରିଛନ୍ତି ଗୋଟେ ଶବ୍ଦ କୁହନ୍ତୁ। ତାଙ୍କ ନେତୃବୃନ୍ଦ ତ ଏଇଠି ନାହାନ୍ତି, ଆମେ ବସିଛୁ ପବ୍ଲିକ ହିସାବରେ, ତାଙ୍କୁ ଆମେ କ୍ୱେଶ୍ଚିନ୍ କରୁଛୁ, ଖୋଲା ମଞ୍ଚକୁ ଆସନ୍ତୁ, ଏତେ ଭୟ କରୁଛନ୍ତି ଖୋଲା ମଞ୍ଚ ସେଥିପାଇଁ ପରା ଆସିଲେ ଭୟ କଲେ। ଭାଇ, କେମିତି କେମିତି ବିଧାୟକ ପ୍ରାର୍ଥୀ ସାର୍ ଆପଣ ଚାହୁଁଛନ୍ତି, କ'ଣ କ'ଣ ଆଶା ରଖିଛନ୍ତି ଏଠାକାର ଭୋଟର, କେମିତି ସାର୍ ଚାହୁଁଛନ୍ତି ପ୍ରାର୍ଥୀ ଆପଣ କେମିତି ଭୋଟ ଦେବେ ଏଥର? ଦେଖନ୍ତୁ ଆଜ୍ଞା, ଶାସକ ଦଳ 25 ଶାସନ କଲା ପରେ ବୌଦ୍ଧ ଜିଲ୍ଲାରୁ ପ୍ରଦୀପ କୁମାର ବାବୁ ଏପରିକି ଶିକ୍ଷା, ଏପରି ଅର୍ଥମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ସହିତ ପାଇଲେ ମଧ୍ୟ ବୌଦ୍ଧ ଜିଲ୍ଲା ଗୋଟେ 6 ଜିଲ୍ଲା ହେଲେ ମଧ୍ୟ ତା'ର ବିକାଶ ଆଜି ପର୍ଯ୍ୟନ୍ତ ହୋଇପାରିନି ଅନ୍ୟ ଜିଲ୍ଲା ତୁଳନାରେ। ଆଜି ପର୍ଯ୍ୟନ୍ତ ପଞ୍ଚାୟତରାଜ ମନ୍ତ୍ରୀ ପାଇକିନା ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁକୁ ରାସ୍ତା ନାହିଁ, ପ୍ରତ୍ୟେକ ଲୋକଙ୍କୁ ପିଇବା ପାଣିର ସମସ୍ୟା ଅଛି, ପ୍ରତ୍ୟେକ ଗାଁକୁ ଯିବାକୁ ହେଲେ ଯେଉଁ ସୁବିଧା ମିଳିବା କଥା ସେ ମୌଳିକ ସୁବିଧା ମଧ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତେଣୁ ଏଠାର ନିଶ୍ଚିତ ଭାବରେ ପରିବର୍ତ୍ତନ ଦରକାର, ଏ ସରକାର ବଦଳିବା ଦରକାର, ସରକାର ବଦଳିବା ଦରକାର, ପରିବର୍ତ୍ତନ ହେବା ଦରକାର। ଭାଇ, ଆପଣ ଯୁବ ଭୋଟର ଜଣେ, ଆପଣ ଅନେକ ଥର ଭୋଟ ମଧ୍ୟ ଦେବେଣି, ଏଥର କେମିତି ବିଧାୟକ ପ୍ରାର୍ଥୀ ଆପଣ ଚାହାନ୍ତି? ଆମେ ବର୍ତ୍ତମାନ ପରିବର୍ତ୍ତନ ହିଁ ଚାହୁଁଛୁ ବୌଦ୍ଧରେ, ବୌଦ୍ଧ ଜିଲ୍ଲାରେ ପରିବର୍ତ୍ତନ ନିହାତି ହେବା ଦରକାର। ଆଉ 25 କାମ ଯେଉଁ ହିସାବରେ ବି ହେଇଛି, ଯେତିକି ବି ହେଇଛି, କିନ୍ତୁ ଆମେ ସେଥିରେ ସହମତ ନାହିଁ, ତ ଏଥିପାଇଁ ପରିବର୍ତ୍ତନ ହିଁ ନିହାତି ଦରକାର। ଏବେ ଭାରତୀୟ ଜନତା ପାର୍ଟିର ହିଁ ବୌଦ୍ଧରେ ଆସୁଛି ବିଧାୟକ ସିଲେକ୍ସନ ହେଉଛନ୍ତି ବୌଦ୍ଧରେ ଭାରତୀୟ ଜନତା ପାର୍ଟି। ସାର୍, ଭୋଟର କହୁଛନ୍ତି ଯେ ବିଜେଡ଼ିର ଆଉ ପ୍ରଶ୍ନ ନାହିଁ, ବିଜୁ ଜନତା ଦଳକୁ ଆଉ ସପକ୍ଷ କରୁନାହାନ୍ତି, ଏବେ ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି, ତାହେଲେ ରାହୁଲ ଗାନ୍ଧୀଙ୍କର ଇଏ ଯେଉଁ ନ୍ୟାୟ ଯୋଡ଼ ଯାତ୍ରା କ'ଣ ପ୍ରଭାବ ପକାଇଲା ସାର୍ ଓଡ଼ିଶାରେ? ସେ ଭାଇ କେଉଁ ମୁଦ୍ଦା ନେଇକି କହିଲେ ଯେ ଏଠି ବିକଳ୍ପ ଭାରତୀୟ ଜନତା ପାର୍ଟି, ତାହା ତ ମୁଁ କହିପାରିବିନି, ତାଙ୍କର ସେଇଟା ବ୍ୟକ୍ତିଗତ କୁ ହିସାବରେ ତର୍ଜମା ଥାଇପାରେ। ନାଇଁ, ଆପଣଙ୍କର ଆଶା ଅଛି କି ନାହିଁ କଂଗ୍ରେସର ଭୋଟ ପାଇଁ? କଂଗ୍ରେସର ଭୋଟ ପାଇଁ ସେଇଟା ଯେତେବେଳେ 4 ଗଣତି ହେବ, ଜୁନ 4 ସେତେବେଳେ ଜାଣିବେ ଯେ କାର ପଡ଼ିଲା ଭାରି ଆଉ କା ପଡ଼ିଲା ତା ତଳେ ଅଛି। ଏମାନଙ୍କର ମୁଦ୍ଦା କ'ଣ ଥିଲା? ଏମାନଙ୍କର ମୁଦ୍ଦା ଆଜି ଯେଉଁମାନେ କହୁଛନ୍ତି କାଲି ବୌଦ୍ଧ ଜିଲ୍ଲା ବୌଦ୍ଧ ଇଏ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମ୍ୟୁନିସିପାଲିଟି କରାଯାଉ ବୋଲିକି ଦୃଢ଼ ଦିନରୁ ଦାବି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ପାଞ୍ଚ ଥର ଏଠି ଆନ୍ଦୋଳନ କରିଛି, ଅରାତ୍ର ଗଣଧାରଣା ଦେଇଛି। କଣ୍ଟାମାଳ କଥା କୁହନ୍ତୁ, କଣ୍ଟାମାଳକୁ NSC କଥା କୁହାଯାଉ, ବାଉଁଶୁଣୀକୁ NSC ମାନ୍ୟତା ଦିଆଯିବା କଥା କୁହାଯାଉ, କିମ୍ବା ପୁରୁଣାକୋଟକୁ NSC ମାନ୍ୟତା ଦେବା କଥା କୁହାଯାଉ, କିମ୍ବା ମନମୁଣ୍ଡାକୁ NSC ମାନ୍ୟତା ଦେବା କଥା କୁହାଯାଉ, କିମ୍ବା ଘଣ୍ଟାପଡ଼ାକୁ ଥାନାର ଦରଜା ଦେବାକୁ କୁହାଯାଉ, କିମ୍ବା ଆଲିଗଡ଼କୁ ଥାନାର ଦରଜା ଦେବାକୁ କୁହାଯାଉ, ଏଇଠି ଯେଉଁ 69 ପଞ୍ଚାୟତ ଅଛି, 140
ଗ୍ରାମ ପଞ୍ଚାୟତ ଗଠନ କରିବା ପାଇଁ କିମ୍ବା କାଲି ଯେଉଁ 3 ବ୍ଲକ ଅଛି ତାକୁ 6 ବ୍ଲକରେ ରୂପାନ୍ତରିତ କରିବା ପାଇଁ କିମ୍ବା ଗୋଟିଏ ସବ୍ଡିଭିଜନ 2 ସବ୍ଡିଭିଜନ କରିବା ପାଇଁ ଯଦି କିଏ କ'ଣ ଆନ୍ଦୋଳନ ଏଇ ବୌଦ୍ଧ ମାଟିରେ କରିଛି ତାହେଲେ ସେଇଟା କଂଗ୍ରେସ ହିଁ କରିଛି, ସେଇଟା ନବକୁମାର ମିଶ୍ରଙ୍କର ନେତୃତ୍ୱରେ ଆମେ ମାନେ ଏଠି କ'ଣ ଆନ୍ଦୋଳନ ଚାରିରେ ସାର୍ ଦେଖାଯିବ କେମିତି ଆପଣ କରିଛନ୍ତି ଫଳ କ'ଣ ହବ ସେଇଟା ଜଣାପଡ଼ିବ ଜୁନ୍ ଚାରିରେ ସାର୍ କଥା ହେବା ଜୁନ୍ ଚାରିରେ ସାର୍ ଜଣାପଡ଼ିବ ସାର୍ ବିଜେପି ବର୍ତ୍ତମାନ ବିଜେଡି ପାଇଁ ବିକଳ୍ପ ସାଜିଛି ଲୋକ ଆପଣଙ୍କ ମୁହାଁ ହେଉଛନ୍ତି ଭୋଟ୍ ଦେବା ପାଇଁ କିନ୍ତୁ ବିଜେଡି 5-5 ଟର୍ମ ଏଠି ଆସିଛି ତ କେମିତି ଆପଣଙ୍କର ପଲ୍ଲା ଭାରି ରହିବ ବୋଲି ଆପଣ ଭାବୁଛନ୍ତି ଗୋଟିଏ ଜିନିଷ ହେଲା 25 ଶାସନ ଭିତରେ ଜଣେ ଲୋକ ଯଦି ରହିଲା 25 ଚାକିରି କଲାପରେ ଯାହା ତା'ର ସ୍ଥିତି ଥିବ ଆର୍ଥିକ ପରିସ୍ଥିତି ଆଜି ବିଜେଡ଼ି ଦଳର ଆର୍ଥିକ ପରିସ୍ଥିତି ପ୍ରାୟତଃ ସେମିତି ସମାନ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇଲେକ୍ସନ୍ ବେଳକୁ ମଦ ମାଂସ 500 ଏଇଟା ହେଉଛି ତାଙ୍କ ଜରିଆ କିଏ କରୁଛି ସାର୍ ବିଜେଡ଼ି ଏକଥା କରୁଛି ଆପଣ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ପ୍ରଦୀପ ମହାନ୍ତକୁ ମଦ ମାଂସ 500 ଏ ମୂଳମୂତ୍ର ହେଲା 3 ଯଦି ବିକାଶ ନେଇକି ଆଜି ଲୋକ କହିଥାନ୍ତେ ବିକାଶ ଲୋକ ଯଦି ଦେଖୁଥାନ୍ତେ ତ ଜିତିବାର ଚାନ୍ସ ନାହିଁ ଆପଣଙ୍କ ପ୍ରଶ୍ନ କରିପରା ମୋ ମା ପା ମୋ ମଦ ମାଂସ 500 ଏକଥା ବିଜୁ ଜନତା ଦଳ କରୁଛି ନିଶ୍ଚିତ ଓକେ ଭାଇ ଆପଣ ଜଣେ ଯୁବ ଭୋଟର ଏଠାକାର କେମିତି ନେତା ଆପଣ ଚାହାନ୍ତି ଏଥର ଯିଏ ଦେଶ ମାନେ ବହୁତ ପାଇଁ ଯିଏ ଚେଞ୍ଜ କରିବ ଆଉ ଯିଏ ଆସିନାହାନ୍ତି ତ ଆପଣ ଜାଣିପାରୁଥିବେ ସେ କୋଉ ଭଳିଆ ଲୋକ ଆଉ କୋଉ ଭଳିଆ ଉନ୍ନତି କରୁଛନ୍ତି ଆପଣଙ୍କର ବିଧାୟକ ସିଏ ଆପଣ ଭୋଟ ଦେଇଛନ୍ତି ତାଙ୍କୁ ଭୋଟ ଦେଇ ଆମେ ତ ଭୋଟ ଦେଇଛୁ ବୋଲି ଆଜି ଏଭଳିଆ ପସ୍ତଉଛୁ ବୌଦ୍ଧର କ'ଣଟା ଉନ୍ନତି ହେଇଛି କାହାକୁ ଭୋଟ ଦେଇକି ପସ୍ତେଇଲେ ଆପଣ ବିଜେଡ଼ିକୁ ଭୋଟ ଦେଇକି ପସ୍ତେଇଲେ ହଁ ଆମେ ପରିବର୍ତ୍ତନ ଚାହୁଁଛୁ ପରିବର୍ତ୍ତନ ଚାହୁଁଛନ୍ତି ଓକେ ଆଉ କିଛି ରିଆକ୍ସନ୍ ମଧ୍ୟ ନେବା ସାର୍ ଆପଣ ଜଣେ ବରିଷ୍ଠ ଭୋଟର କେମିତି ଦେଖୁଛନ୍ତି ଏଥର 24 ମହାଲଢ଼େଇକୁ ନାଇଁ 24 ମହାଲଢ଼େଇ ତ ଏଥର ବୌଦ୍ଧରେ ପରିବର୍ତ୍ତନ ନିହାତି ଦରକାର ଆଉ ହେବ ବି ଯାହା ଆପଣମାନେ ଦେଖିପାରୁଥିବେ ଯାହା ଅଛି କେମିତି ସାର୍ କନଫିଡେନ୍ସ 5-5 ଥର ପ୍ରଦୀପ ମାତ ଏଠି ଜିତିଛନ୍ତି ବ୍ରାଣ୍ଡ ଭାଲ୍ୟୁ ନେଇକି ବିଜେଡ଼ି ଲଢୁଛି କେମିତି ପରିବର୍ତ୍ତନ ହେବ ବୋଲି ପରିବର୍ତ୍ତନ 5-5 ଥର ହେଲେ ବି ଗୋଟେ କୌଣସି ଜିନିଷର ସେ ଇମ୍ପ୍ରୁଭ୍ କରିନାହାନ୍ତି ସ୍ଥିରତା ନାହିଁ ଆଉ କିଛି କରିନାହାନ୍ତି ଖାଲି କଣ୍ଟ୍ରାକ୍ଟର ଖାଲି 4-5 ପୋଷି ହେଉଛନ୍ତି ଆଉ କିଛି ନାହିଁ ଓଡ଼ିଆ କଣ୍ଟ୍ରାକ୍ଟର ନା ତାମିଲନାଡୁ ନାହିଁ ଓଡ଼ିଆ କଣ୍ଟ୍ରାକ୍ଟର ତାମିଲନାଡୁ କଣ୍ଟ୍ରାକ୍ଟର ପ୍ରାୟ ବି ଆସୁଛନ୍ତି ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ାକ ତାମିଲ କଣ୍ଟ୍ରାକ୍ଟର ଗୁଡ଼ାକ ଆସୁଛନ୍ତି ଯେଉଁଟା ବଡ଼ ବଡ଼ ଓଡ଼ିଆଙ୍କୁ ନିଯୁକ୍ତି ମିଳିଛି ଏଠି ନା କିଛି ଓଡ଼ିଆଙ୍କୁ ନିଯୁକ୍ତି ମିଳିନି ବୋଧ ହୁଏ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ ଯଦି କିଏ ଥାନ୍ତେ ହୁଏତ ଏ କାର୍ଯ୍ୟକ୍ରମ ଆମେ ଭଲରେ ଆହୁରି କରିପାରିଥାନ୍ତେ ଏ ଜନତାଙ୍କର ଯାହା ପ୍ରଶ୍ନ ଅଛି ଯାହା ଆଭିମୁଖ୍ୟ ଅଛି ଯାହା ଆକ୍ରୋଶ ଅଛି ଯାହା ବିକ୍ଷୋଭ ଅଛି ସେ କଥା ହୁଏତ ସିଏ ଉତ୍ତର ଦେଇପାରିଥାନ୍ତେ ସାର୍ କେମିତି ନେତା ଆପଣ ଚାହୁଁଛନ୍ତି 25 କାମ ହେବା ପରେ ଆମେ ତ ସେଭଳିଆ କିଛି ଇମ୍ପ୍ରୁଭମେଣ୍ଟ କିଛି ଦେଖିନି ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଯିଏ ଭଲ କାମ କରିବ ବୋଲି ଭାବୁଛୁ ପରିବର୍ତ୍ତନ ସମସ୍ତେ ଚାହୁଁଛୁ ଅସୁବିଧା ଏବେ ଅଛି ଆପଣ ବୁଲୁଥିବେ ପୁରା ଜିଲ୍ଲା କେମିତି ଅସୁବିଧା କ'ଣ ଅଛି ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ 25 ଯାହା ପାଇବା କଥା ସେଭଳିଆ ହେଇନି 15 ଯାହା ହେଇଥିଲା ଠିକ୍ ଥିଲା ତା ପର ବର୍ଷ 5 ପରେ ତ କିଛି ହେଇନି ଏ ଯେଉଁ 15 ଆଉ 10 କାହା ଟର୍ମ କଥା ଆପଣ କହୁଛନ୍ତି ସେଇ ଶାସକ ଦଳ କଥା କହୁଛନ୍ତି ସାର୍ କେମିତି ଏଥର ନେତା ଆପଣ ବାଛିବେ କହୁନାହାନ୍ତି ଆପଣ ଜଣେ ଭୋଟର କେମିତି ନେତା କ'ଣ ବିକାଶ ହେବା ଦରକାର ବହୁତ ପାଇଁ ଯିଏ କାମ କରିବ ସେମିତି ନେତା ବହୁତ ପାଇଁ ବହୁତ କାମ ହେଇଛି ବୋଲି ପ୍ରଦୀପ ମାତ କହୁଛନ୍ତି ପ୍ରଦୀପ ମାତ ଯଦି କହିଛନ୍ତି ବୋଲେ ତାଙ୍କ ଆସିକିନା ଏ ଜାଗାରେ ସାମ୍ନା କରିବା କଥା ଯଦି ପବ୍ଲିକ ସାମ୍ନାରେ ଯଦି ସେ କାମ କରୁଛନ୍ତି ତାହେଲେ ଆସିବା କଥା ଆସିଲେନି କାହିଁକି ସାର୍ ଆସିଲେନି କାହିଁକି କାମ ତାହେଲେ କରିନାହାନ୍ତି ଡର ଲାଗୁଛି ବ୍ରାଣ୍ଡ ଭାଲ୍ୟୁ ନେଇକି ଲଢିବେ ବ୍ରାଣ୍ଡ ଭାଲ୍ୟୁ ତ ଅଛି ପାଣ୍ଡିଆନର ବି ସେମିତି ବ୍ରାଣ୍ଡ ଭାଲ୍ୟୁରେ ଚାଲିଛି ନା ସେମିତି ଏଇଠି ବି ଚାଲିଛି ତାଙ୍କର ବ୍ରାଣ୍ଡ ଭାଲ୍ୟୁ ଅଛି ପାଣ୍ଡିଆନଙ୍କର ଓଡ଼ିଶାରେ ଅଛି ଭଲ ଭାବରେ ଅଛି ଓକେ ସାର୍ ଆପଣ କେମିତି ନେତା ଚାହୁଁଛନ୍ତି ଏଥର 24 ବର୍ତ୍ତମାନର ଏ ପରିପ୍ରେକ୍ଷୀରେ ପ୍ରତ୍ୟେକ ଜନତା ତାଙ୍କର ମନରେ ଗୋଟେ ପ୍ରଶ୍ନ ରହିଛି ଯେ ସରକାରୀ କର୍ମଚାରୀର ଯଦି ପ୍ରତ୍ୟେକ 3 ବଦଳି ହେଇପାରୁଛି ସରକାର 25 ଶାସନ କଲେଣି ତା'ର କାହିଁ ବଦଳି ହେବନି ସେଇ ନ୍ୟାୟରେ ବର୍ତ୍ତମାନ ସମସ୍ତେ ରହିଛନ୍ତି ଆଉ ସେଇ ନ୍ୟାୟରେ ହିଁ ପ୍ରଥମ ବଦଳି ହେବ ସରକାରର ପରିବର୍ତ୍ତନ ହେବ ଏଇ ବୌଦ୍ଧରେ ମଧ୍ୟ ଆପଣ ବିଧାୟକ ଚୁଜ୍ କଲେ ଆପଣ ଭୋଟ ଦେଇଛନ୍ତି ପ୍ରଦୀପ ମାତ ଆପଣଙ୍କୁ କେବେ ଭେଟ ହେଇନାହାନ୍ତି 5 ଭିତରେ ମୁଁ କେବେ ଭେଟ ହେଇନି ଆପଣ ଗାଁକୁ ଯାଇନାହାନ୍ତି
आम पाखरे आम तांकर पाखरे आमर काम नाही की आम पाखरे तांकर सर ये भारतीय जनता पार्टी आपण आसिछंती एथि रिप्रेजेंटेटिव हे की सर प्रश्न होउची जदी एते लोकंक मनरे आक्रोश जदी एते लोकंक मनरे विक्षोभ एते लोकंक मनरे अशांति अछि बिजु जनता दल पई ताले पांच पांच थर केमति जितिले सर बौद्ध जिलाटा बोधे आमे भाग्यवान लोक आमे भारतर जन्म होइछु ओडिसा रे जन्म होइछु एवं बौद्ध रे जन्म होइछु ओडिशार मानचित्र आपण देखिबे मिडिल पॉइंट ऑफ द स्टेट बौद्ध जिला आंगुठी मारिले आपण जो जगह पहुँचे सेटा होती बौद्ध जिला ए जिल्ला रे 13टा नदी सबुजाक उत्तर रु दक्षिण को प्रवाहित जदि राजनीतिक इच्छा शक्ति थी था 25 वर्ष भितर बौद्ध जिलार 90% इरीगेटेड हो पारिता किंतु हो पारा ना आ गोटे जिनस कहले कलेज 1978 है आज पर्यंत सेटा कॉलेज गवर्नमेंट हो पारा ना ना ऑटोनॉमस भी हो पारा ना वराज या सागर इतवा कॉलेज रे ए सोनपुर पछ सोनपुर कॉलेज रे राणाखोल कॉलेज रे पीजी क्लास खुला हो गला आज पर्यंत गोटे बीडी हो पारा ना 62-63 बीडी जो आमर थे स्वर्गत प्रफुल्ल महाकुड़ से आरंभ करते सहीटा भी कालक्रम से जिनसा भी पॉलिटिकल इच्छा शक्ति अभाव से जिनस पलिगला से भी हो पारा ना आमर झील आमर बहु आमर भाई बंधु कुटुंब जदि ग्रेजुएशन करदे आर कौन से प्रकार आउ एंगेजमेंट ना किसी ना नो बीडी ना बीडी कॉलेज ये ना ओके सर आपण जे वरिष्ठ सांबादिक हिसाब रे एठी केमती देखंती समान प्रश्न आपण को जे आपण बीजेपी कहुची जे बीजेडी रो भोट नाही साधारण लोक कहुचंती भोट नाही ताले प्रदीप मात पांच पांच थर विधायक नेता मंत्री केमती सर निश्चित भाव में जदि आम गणतांत्रिक पद्धति देखा जे जेतेबेले गोटे दलर प्रार्थी जिते बारंबार विजय लाभ करुच्ची से निश्चित भाव में विरोधी दलर किसी लेखुना रही दुर्बलता रही जदि जनसाधारण को से बौद्ध जो समस्या रही जनसाधारण पाखे जदि पहुँची पारि था जनसाधारण को जदि मोबिलाइजेशन करते बौद्ध जिले में जो बर्तमान समस्या घेर में बौद्ध जिला अच्छी ताश्चित भाव फलप्रदी था जो भोटर कथा आम कौ भोटर मैंने अगर दल प्रति आकृष्ट हो पारि था विजय लाभ करते जेहेतु बौद्ध जदि आम देखा जे बर्तमान जो शासन चली शासन समस्ते कहारी जनसाधारण किसी जाए आसना कारण शिक्षा कथा कहतु स्वास्थ्य कथा कहतु गमनागमन कथा कहतु कौन लगुच परिवर्तन हम कि कांग्रेस भी भलो फाइट करियो बोली सर कहते नहीं बर्तमान आम बहुत जो बहुत विधानसभा कथा आम आलोचना करुच्छू जो तीन दल प्रार्थी अच्छी निश्चित भाव त्रिमुखी प्रतिद्वंदिता हम बोली जनसाधारण आस्थाभाजन रही जदि आम जो विकास कथा कौचु विकास जदि वास्तविक हो पारे जदि आलोचना करुच्छू आज निश्चित भाव बीजेडी प्रार्थी भी ये उपस्थित हो पारि था किंतु जदि विकास को जदि जनसाधारण समीक्षा करेंगे निश्चित भाव आसंता जो मे 20 रे भोट अच्छी मतदान से माने सब्यस्त करेंगे एवं जो फलाफल मिल जून 4 तारीख से जमापड़े बीजेडी केते विकास करिछि बा बीजेपी केते मुद्रा उठाई कांग्रेस केते मुद्रा उठाई जून 4 तारीख सर जमापड़े विरोधी दल केते काम करिछि केते प्रसंग उठाई केते मुद्दा उठाई जून 4 रे जमापड़े युवा भोटर केमती नेता चाहते देखु मैडम आमर एम एल ए पांच पांच थर जीत आम घर हूँ एटु 7 किलोमीटर बामंडा आमर पानी जल मंत्री बोधे अच्छे जंगल मंत्री अच्छा रास्ता कड़े आम रिक्वेस्ट करी अर्गस टीम को जी बामंडा ग्राम पानी जल समस्या फुल हो चार चार थर कलेक्टर भी आगे भेटलु सरपंच को भेटलु एवं सुधा हेडक्वार्टर 7 किलोमीटर थी पानी जल ड्रिंक फ्रम टैप करा सब ना मैडम गोटे दुर्नीति कथा पानी पाना ना ना आपण को रिक्वेस्ट करछि आपण अर्गस टीम पठ बामंडा एटु 7 किलोमीटर जंगल मंत्री बोधे जंगल मंत्री ना एटा जंगल नाश मंत्री गुटे भी गच्छ हेने कोटि कोटि टका दुर्नीति हो चलछि आपण बामंडा रे पाखापाखि 20 रु 25 लाख टका इन्वेस्ट अछि गच्छ गुटे नै ओके भाई जुबा भोटर केमते नेता आपण एथर चाहुचथि आपण नेता हिसाब रे जदि आमे चिंता करिबा 25 वर्ष शासन भितर आमे जदि आमर आमे तो जिल्ला को छाड़ी दियंतु आमर 17टा वार्ड अच्छी वार्ड वर्तमान देखा बोले जो मैंने चेयरमैन हूँ बा जो मैंने शासन रे रोचा 17टा वार्ड रास्ता और नाल देखिए बोले वर्तमान विपर्यस्त अच्छा नाल ठीक ना कि रास्ता ठीक ना सफे कार्यक्रम भी ठीक से हो पार ना जिला कथा तो छाड़ू
ଲୋକ କାହିଁକି ଏଠାରେ ଭୋଟ୍ ଦେଉଛନ୍ତି ପଚିଶ ବର୍ଷ? ଲୋକ ଏଠାର ସରଳ ଲୋକ, ଯେମିତି ସାର୍ କହିଲେ କି ଆମର ମଦ ମାଂସ ପଇସା, ଏଠାର ଲୋକ ସରଳ ଲୋକ, ତାଙ୍କୁ ମନ କିଣିବା ପାଇଁ ପଇସା ମଦ ମାଂସ ହେଲେ ସେମାନେ ବିକ୍ରି ହେଇଯାଉଛନ୍ତି, ପ୍ରଲୋଭନ ଦେଖାଉଛି ପ୍ରଲୋଭନ। ନେତାମାନେ ଯେଉଁମାନେ ଅଛନ୍ତି ଶାସନ ଗାଦିରେ ବର୍ତ୍ତମାନ ପଚିଶ ବର୍ଷ ହେଲା, ସେମାନେ ଶାସନ ଦେଖିଲା ପରେ ଏମାନେ ପ୍ରଲୋଭନରେ ସେମାନେ ସେପଟକୁ ବିକ୍ରି ହେଇଯାଉଛନ୍ତି, ଯାହାଫଳରେ ବିରୋଧୀ ଦଳର ବି କିଛି ସେମିତି ଭୂମିକା ନଥିଲା, ଯାହାଫଳରେ ବର୍ତ୍ତମାନ ଯେଉଁ ବିରୋଧୀ ଦଳ ମୁଣ୍ଡ ଟେକିଛି ବା ପରିବର୍ତ୍ତନ ହେବ ବୋଲି ଆଶା କରୁଛନ୍ତି। ଓକେ ସାର୍, କେମିତି ନେତା ଆପଣ ଏଥର ବାଛିବେ ବୋଲି ଭାବୁଛନ୍ତି? ଆପଣ ଜଣେ ଯୁବ ଭୋଟର, ଏଇଠି ଭୋଟ୍ ଦେଉଛନ୍ତି, କେମିତି ଦେଖୁଛନ୍ତି ପରିସ୍ଥିତି? କିଏ ଏଥର ୱିନ୍ କରିପାରେ, କାହାର କ୍ୟାଲିବର ଭଲ ଅଛି ବୋଲି ଭାବୁଛନ୍ତି? ପଚିଶ ବର୍ଷର ଶାସନ ଭିତରେ ବିଜେଡ଼ି ସରକାର ଯାହା ବି କରିଛେ କିଛି ଏମିତି ଆଖି ଦୃଷ୍ଟିଆ କାମ ନାହିଁ କରି। ସାଧାରଣ ବାର ନମ୍ବର ୱାର୍ଡ଼ର ଡ୍ରେନ୍ଟେ ବି ଭଲସେ ସଫା କରି ନା ପାର୍ବାକେ। ଆପଣ ବାର ନମ୍ବର ୱାର୍ଡ଼ର? ଓକେ। ଡ୍ରେନ୍ଟେ ବି ଭଲସେ ସଫା କରି ନା ପାର୍ବାକେ, ବାରମ୍ବାର କମ୍ପ୍ଲେନ୍ ଗଲା ପରେ ବି ତା'ର କିଛି ଉପଯୋଗ ହେଇ ନାଇଁ ପାର୍ବାକେ। ଆଉ ପାଣିର ସମସ୍ୟା ତ ନାଇଁ କହିଲେ ଭଲ, ବୁଝିପାରିଲେ କି ନାଇଁ, ପାଣିର ସମସ୍ୟା ତ ବହୁତ ରହିଯାଉଛନ୍ତି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସବୁଠି କରୁଛନ୍ତି, ଟ୍ୟାପ୍ ଖୋଲିଲେ ପାଣି ଆସୁଛି, ନାଇଁ ସେମିତି କିଛି ମନା କଲେ ହବ କି? ନାଇଁ ନାଇଁ ସେମିତି କିଛି ସୁବିଧା ଦିଆ ନାହିଁ ଯେ। ନାହିଁ ନାହିଁ। ପ୍ରଦୀପ ମହାନ୍ତଙ୍କୁ ଭେଟିଛନ୍ତି କେବେ ଏ ବିଷୟରେ ପ୍ରଶ୍ନ ପଚାରିଛନ୍ତି? ପାଞ୍ଚ ପାଞ୍ଚ ଥର ବିଧାୟକ ଆମର ୱାର୍ଡ଼ ମେମ୍ବର ଆମ ସେ ଅସୁବିଧା ମାନେ ଜଣେଇଛୁ ଆମେ, ଲେକିନ୍ ତାର ସୁବିଧା କିଛି କରାଯାଇ ବାର ନମ୍ବର ୱାର୍ଡ଼ରେ କିଛି କରାଯାଇନି। ନାଇଁ ସାର୍, ଏ ଅଭିଯୋଗ ଆସୁଛି ବିଜୁ ଜନତା ଦଳ ପ୍ରତି ଯେ କିଛି କୌଣସି କାମ ଏଠି କରାଯାଇ ନାହିଁ, କିନ୍ତୁ ଯେହେତୁ ବିଜୁ ଜନତା ଦଳର କେହି ରିପ୍ରେଜେଣ୍ଟେଟିଭ ଏଠି ନାହାନ୍ତି, ତେଣୁ ପ୍ରଶ୍ନ ଆମେ କାହାକୁ କରିପାରୁନୁ। ସାର୍, କଂଗ୍ରେସ ଏହାର ଲାଭ ଉଠାଇବ? ଲୋକଙ୍କର ଆକ୍ରୋଶ ରହିଛି ବିଜୁ ଜନତା ଦଳ ପ୍ରତି, ତେଣୁ କଂଗ୍ରେସ ଏହାର ଫାଇଦା ଉଠାଇବ କି ନାହିଁ ଭୋଟ ବ୍ୟାଙ୍କରେ? ଦେଖନ୍ତୁ, ସର୍ବପ୍ରଥମ କଥା ହେଲା, ଗଲା ଥର ବୌଦ୍ଧ ଜିଲ୍ଲାରେ କଂଗ୍ରେସ ବହୁତ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏଠି ପ୍ରାର୍ଥୀ ଦେଇନଥିଲା। ତ ବର୍ତ୍ତମାନ ଆମେ ଜିରୋରୁ ବର୍ତ୍ତମାନ ହିରୋ ଆଡ଼କୁ ଆମେ ଗତି କରୁଛୁ, ଏଠି ମାନେ କିଛି କଂଗ୍ରେସର ବେସ୍ ହିଁ କିଛି ନଥିଲା। ତ ଯେଉଁ ବେସ୍ ବେସ୍ଲେସ୍ରୁ ଆମେ ଫାଉଣ୍ଡେସନ୍ କ୍ରିଏଟ୍ କରି ଆଜି ଆମେ ଛାତ ଅଲରେଡ଼ି ପକାଇ ସାରିଲୁଣି, ସେଇଟା ସମସ୍ତେ ଅନୁଭବ ବି କରିପାରୁଥିବେ। ତେଣୁ ଆଗାମୀ ଦିନେ ସେ ଯେଉଁ ଜୁନ୍ ଚାରି ତାରିଖରେ ତାର ଠିକ୍ ଠିକ୍। ସାର୍, ବିଜେପିର ପ୍ରତିକ୍ରିୟା? ବୋଧେ ଭାରତ ହେବାର ସ୍ୱାଧୀନ ହେବାର ପରେ ଭାରତୀୟ ଲୋକମାନେ ଭାରତର ଶାସନ ରୋଡ଼ି କଂଗ୍ରେସକୁ ଦେଇଥିଲେ। ଦୀର୍ଘ 65 ବର୍ଷରୁ ଉର୍ଦ୍ଧ କଂଗ୍ରେସ ସରକାର ଭାରତକୁ ଶାସନ କରିଛନ୍ତି। ଆପଣ ଦେଖନ୍ତୁ, ଭାରତରେ ଯେତେବେଳେ 35 କୋଟି ଲୋକ ଥିଲା ବେଳକୁ କଂଗ୍ରେସ ସେତେବେଳକୁ ଶାସନ କଲା, ଯାହା ଡେଭଲପମେଣ୍ଟ ହେବାର କଥା ଯଦି ସେମାନେ ଚାହିଁଥାନ୍ତେ କଂଗ୍ରେସବାଲା, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅନ୍ୟାୟ ଯାତ୍ରା ଏମାନେ ଆଜି କରିନଥାନ୍ତେ। କାହିଁକି ଯେଉଁ ଲୋକ ପ୍ରଥମରେ ଘରେ ପ୍ରବେଶ କରେ ତାର ଟିଲ୍ ଡେଥ୍ ସେ ସେଇ ଘରେ ରହିଯାଏ, କିନ୍ତୁ କାହିଁକି କଂଗ୍ରେସ ବାଲା ଖାଇଲା? ଆପଣ ଦେଖନ୍ତୁ, ମୁଁ ଗୋଟେ ଜିନିଷ କହୁଛି, ପାକିସ୍ତାନ ସାଇଡ଼ରୁ ଦେଇଦେଲେ, ଚାଇନା ସାଇଡ଼ରୁ ଦେଇଦେଲେ, ପ୍ରସଙ୍ଗ ପରା କହିଲି ମୁଁ, କଂଗ୍ରେସ ଶାସନ କାଳ ଭିତରେ ଯଦି ଡେଭଲପମେଣ୍ଟ କରିଥାନ୍ତେ ସେମାନେ ଦୀର୍ଘ 65 ବର୍ଷ ଶାସନ କାଳ ଭିତରେ, ତାହେଲେ ଦ୍ୱିତୀୟ ଦଳର ଏଣ୍ଟ୍ରି କରିବାର ଚାନ୍ସ ହିଁ ନାହିଁ। କାହିଁ ଡେଭଲପମେଣ୍ଟ କଲେ ନାହିଁ? କଂଗ୍ରେସ ବି ଡେଭଲପମେଣ୍ଟ କିଛି ନାହିଁ କହିଲେ, ଡେଭଲପମେଣ୍ଟ କଲା ଆଉ ଦ୍ୱିତୀୟ ଦଳ ତୃତୀୟ ଦଳ ପହଞ୍ଚିବ କାହିଁ? ସେଟା କୋଉ ସମୟରେ ହେଇଥିଲା? ନଟବର ପ୍ରଧାନ ଯେତେବେଳେ ଥିଲେ ପିଡବ୍ଲ୍ୟୁଡି ମିନିଷ୍ଟର ଏବଂ ଯେତେବେଳେ କେନ୍ଦ୍ରରେ ଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା, ଯାହା ବି ରୋଡ୍ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ସେଇ ସବୁ କଥା କହୁଥିଲା, ଆଇ ୱାଜ୍ ପ୍ରେଜେଣ୍ଟ ଦେୟାର, ଆଇ ୱାଜ୍ ପ୍ରେଜେଣ୍ଟ ଦେୟାର, ଯେତେବେଳେ ଫାଇଲ୍ ଟା ରେକମେଣ୍ଡେସନ ଲେଖି ଯାଇଥିଲା। ତେଣୁ କଂଗ୍ରେସର ଶାସନ କାଳରେ, ଶୁଣନ୍ତୁ, ଯଦି କଂଗ୍ରେସର ଶାସନ ଭିତରେ ଡେଭଲପମେଣ୍ଟ ହେଇଥିଲା ଲୋକ ତାହାକୁ, ତାହେଲେ କାହିଁକି ମୁହଁ ଆଡ଼ିଲେ ତାଙ୍କ ପାଖରେ? ସାର୍, ଆସିବା ପ୍ରସଙ୍ଗକୁ, ବୌଦ୍ଧ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ମୁଡ୍ କେମିତି ଅଛି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଥିଲେ, କେମିତି ଭୋଟର ଆପଣ ବାଛନ୍ତି? ଆପଣ ଜଣେ ଭୋଟର ହିସାବରେ କେମିତି ନେତାକୁ ଆପଣ ବାଛନ୍ତି? ବର୍ତ୍ତମାନ ବିଜେପିର କ୍ୟାଣ୍ଡିଡେଟ୍କୁ ମୋର କ୍ୱେଶ୍ଚନ୍ ହେଲା ଯେ ଆଗାମୀ 5 ବର୍ଷ ପାଇଁ କ'ଣ ଭିଜନ ନେଇକି ଆସିଛନ୍ତି, ସେଇଟା ଟିକେ ଉପସ୍ଥାପନ କରନ୍ତୁ ବିଜେପିକୁ ପ୍ରଶ୍ନ। ଓକେ ସାର୍, ଆପଣଙ୍କ ପ୍ରଶ୍ନ ଆପଣଙ୍କ ଦଳକୁ ପ୍ରଶ୍ନ କରିଛନ୍ତି ଭୋଟର, ଯେ ଆଗାମୀ 5 ବର୍ଷର ଭିଜନ ଆପଣଙ୍କ ପାଖରେ, ଆପଣଙ୍କ ପ୍ରାର୍ଥୀ ପାଖରେ କ'ଣ ଅଛି?
ବୋଧେ ସେଇଟା ତ ମିଡ଼ିଆରେ ବାହାରି ପଡ଼ିଲାଣି ପାଞ୍ଚ ବର୍ଷର ନେକ୍ସଟ ଫାଇଭ ଇୟର୍ସରେ କ'ଣ କରିବେ ମୋଦି ଗ୍ୟାରେଣ୍ଟି ସେଟା ଆପଣ ପଢ଼ିସାରିବେନି ସେଟା ହେଉଛି ନ୍ୟାସନାଲ୍ ରେକର୍ଡ଼ର କଥା ଆମର କଥା ହେଲା ଶୁଣନ୍ତୁ ଆମର କଥା ଆମର ଗ୍ୟାରେଣ୍ଟି ହେଲା ଆମର ପ୍ରାର୍ଥୀକୁ ଆମେ ଗ୍ୟାରେଣ୍ଟି ଦେଇ କରେଇବୁ ବୌଦ୍ଧରେ ପ୍ରଥମରେ ଜଳସେଚନର ଯୋଜନା ଆମେ କରିବୁ ଗୋଟିଏ ହେଲା ଗୁର୍ଜୀ ମୁଣ୍ଡା ଗ୍ୟାରେଣ୍ଟି ଦ୍ୱିତୀୟ ଗ୍ୟାରେଣ୍ଟି ହେଲା ବୌଦ୍ଧ ମହାବିଦ୍ୟାଳୟକୁ ସରକାରୀ ଘୋଷଣା କରିବୁ ତୃତୀୟ ଗ୍ୟାରେଣ୍ଟି ବୌଦ୍ଧରେ କୌଣସି ଏକ ସ୍ଥାନରେ ବିଇଡି କଲେଜ କରାଇବୁ ଚତୁର୍ଥ ଗ୍ୟାରେଣ୍ଟି ବୌଦ୍ଧ ଜିଲ୍ଲାରେ ମହିଳା ବିଦ୍ୟାଳୟ କରିବୁ ଆଉ କ'ଣ କରିବୁ ଏତିକି ଆଗ ହଉ ଓକେ ବିଜେପି ଚାଷୀ ପାଇଁ ପ୍ରଶ୍ନ ସାର୍ ଚାଷୀ ପାଇଁ କହିଲି ଗୁର୍ଜୀ ମୁଣ୍ଡା ଆମେ କରିବୁ ଗୁର୍ଜୀ ମୁଣ୍ଡା କରିବେ ସାର୍ କିଛି ପ୍ରତିକ୍ରିୟା ଆପଣ ଜଣେ ଭୋଟର ହିସାବରେ ସାର୍ କେମିତି ଦେଖୁଛନ୍ତି ଏଥର ଚବିଶ ଓକେ ଚବିଶ ନିର୍ବାଚନ ମଣ୍ଡଳୀ କେମିତି ଦେଖୁଛନ୍ତି ସାର୍ ଯୁବ ଭୋଟର ହିସାବରେ 2024 ସାଧାରଣ ନିର୍ବାଚନ ଯେଉଁ ହେଉଛି ମୁଁ କହିବି ଏକ ଯୁବ ଭୋଟର ହିସାବରେ ବୌଦ୍ଧ ହେଉଛି ଏମିତି ଏକ ଜାଗା ଡେଭଲପମେଣ୍ଟ ସେତେବେଳେ ଯେତେବେଳେ ଜାଗା ଉପରେ ଡିପେଣ୍ଡେନ୍ସି ବଢ଼ିବ ତ ଆପଣ ଦେଖନ୍ତୁ ଆପଣ ଯଦି ପଳେଇବେ ସାହାପର ବାଉଁଶୁଣୀ ସେପଟରୁ ପଳେଇବେ ସେପଟ ଲୋକ ଡିପେଣ୍ଡେଣ୍ଟ ହେଉଛନ୍ତି ସୋନପୁର ଉପରେ ଆପଣ ଧଳପୁର ପାଖ ପଳାନ୍ତୁ ଧଳପୁର ଲୋକ ପଳାଉଛନ୍ତି ଆଠମଲ୍ଲିକ ଚାର ଛକର ସେପଟ ଲୋକ ଡିପେଣ୍ଡେଣ୍ଟ ହେଉଛନ୍ତି ଫୁଲବାଣୀ ଉପରେ ତ ଡିପେଣ୍ଡେନ୍ସି ସେତେବେଳେ ବଢ଼ିବ ସେତେବେଳେ ଆମର ରେଭିନ୍ୟୁ ବଢ଼ିବ ରାଜସ୍ୱ ବଢ଼ିବ ଆମର ଜାଗା ଆମର ଯୁବକମାନଙ୍କୁ ନିଯୁକ୍ତି ମିଳିବ ପ୍ରପର ନିଯୁକ୍ତି ସେତେବେଳେ ହେବ ଯେତେବେଳେ ଏଠି ଆମର ଗୋଟେ ଇଣ୍ଡଷ୍ଟ୍ରି ହେବ ଯେମିତି ସାର୍ କହୁଥିଲେ ଏଠି ଶିକ୍ଷାନୁଷ୍ଠାନ ଅଭାବ ଗୋଟେ ଭଲ ମେଡିକାଲ କଲେଜ ହଉ କିମ୍ବା ଭଲ ଡିଗ୍ରୀ ନାହିଁ ସବୁ କହୁଛନ୍ତି 5T ସ୍କୁଲ ହେଇଛି ସବୁ ବ୍ୟବସ୍ଥା କରା 5T ସ୍କୁଲ ଦେଖନ୍ତୁ 5T କେବଳ କାନ୍ଥ ବାଡ଼ରେ ଚୂନ ରଙ୍ଗ ମାରିଦେଲେ ଯେ ଶିକ୍ଷାର ବିକାଶ ଘଟିବ ତାହା ନୁହଁ ଯେଉଁ ଜାଗାରେ କାନ୍ଥ ବାଡ଼ରେ ଚୂନ ମରାଯାଇଛି କେତେଟା ଏମ୍ପ୍ଲୟମେଣ୍ଟ ହେଇଛି କେତେ ଜଣ ଟିଚର ସେ ଜାଗାରେ ଅଛନ୍ତି ସେଇଟା ଦେଖନ୍ତୁ କେତେ ଜଣ ଯୁବକକୁ ଏଠି ଇଣ୍ଡଷ୍ଟ୍ରିରେ ଏମ୍ପ୍ଲୟମେଣ୍ଟ ବା ନିଯୁକ୍ତି ଦିଆଯାଉଛି ମୁଁ ଯେହେତୁ ଏ ଯେ ମାର୍କେଟିଂରେ ମୁଁ କାମ କରୁଛି ମୁଁ ପ୍ରତ୍ୟେକ ଗଳି କନ୍ଦୁଳି ମୁଁ ବୁଲୁଛି ଆପଣ ଦେଖୁଛି ମଧ୍ୟ ରିସେଣ୍ଟ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ମୁଁ ବହୁତ ମେଡିକାଲ ଗଲି ତ ବହୁତ ମେଡିକାଲରେ ଭଲ ଡକ୍ଟର ନାହାନ୍ତି ରେଫର କରାର ବୁର୍ଲାକୁ ହସ୍ପିଟାଲରେ ଭଲ ଡକ୍ଟର ନାହାନ୍ତି ଖାଲି ନୂଆ ହସ୍ପିଟାଲ ହେଲେ ହେବ ନାହିଁ ହସ୍ପିଟାଲରେ ଡକ୍ଟର ରିକ୍ୱାରମେଣ୍ଟ କରାଯାଉ ତ ଯେମିତି ମୁଁ ପ୍ରଥମରୁ କହୁଥିଲି ଡିପେଣ୍ଡେନ୍ସି ବଢ଼ୁ ଗୋଟିଏ ବୌଦ୍ଧର ବାସୀ ବୌଦ୍ଧ ମାର୍କେଟକୁ ଆସନ୍ତୁ ଏଠି ଗୋଟେ ଭଲ ମାର୍କେଟ ହଉ ଯାହାଫଳରେ ଏଠିକାର ଲୋକମାନେ ନିଯୁକ୍ତି ପାଇପାରିବେ ଓକେ ଭାଇ ଆପଣ ଜଣେ ଯୁବ ଭୋଟର ଭୋଟ ନିଶ୍ଚିନ୍ତ ଦେଉଥିବେ ଭୋଟ ଆସିଲାଣି ନେତାମାନେ ଆପଣଙ୍କ ଘର ପାଖକୁ ଯାଉଥିବେ ଭୋଟ ମାଗୁଥିବେ ଆପଣ କେମିତି ନେତା ବାଛିବେ ନେତା ବାଛିବୁ ଫାଷ୍ଟ ତ ଯେଉଁଟା କହିଲେ ଶିକ୍ଷା ଉପରେ ଫାଷ୍ଟ ବାଛିବୁ କିଏ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦେଉଛି ଦ୍ୱିତୀୟ ଜିନିଷ ହେଲା ଚାଷୀମାନଙ୍କ ଉପରେ କେଉଁମାନେ ଚାଷୀମାନଙ୍କ ପାଇଁ କ'ଣ କରୁଛନ୍ତି ଏଇସବୁ ମୁଦ୍ଦା ରଖିକି ଆମେ ସବୁ ବାଛିବୁ ଫାଷ୍ଟ ପଏଣ୍ଟ ରହିବ ଦ୍ୱିତୀୟତଃ ରହିବ ଲୋକମାନଙ୍କର ଯେଉଁଟାକି ଭାଇ କହିଲେ ଯେ ଏଇ ଏରିଆର ଲୋକ ଯେଉଁମାନେ ରହୁଛନ୍ତି ଏଇ ମାର୍କେଟ ଉପରେ ଡିପେଣ୍ଡେନ୍ସି ରୁହନ୍ତୁ ମାର୍କେଟ ଉପରେ ଡିପେଣ୍ଡେନ୍ସି ଭାଇ ଯୁବ ଭୋଟର ଆପଣଙ୍କ ଉପରେ ଆପଣଙ୍କ ଭୋଟ ବ୍ୟାଙ୍କ ଉପରୁ ସବୁ ତିନି ଦଳର ବିଧାୟକ ପ୍ରାର୍ଥୀଙ୍କର ନଜର ଆପଣ କେମିତି ନେତା ଚୁଜ୍ କରିବେ ଯେ ସମସ୍ତଙ୍କୁ ନେଇ କାର୍ଯ୍ୟ କରିପାରୁଥିବ ଆଉ ଡେଭଲପମେଣ୍ଟ ହେଇପାରୁଥିବ କାହିଁ ଡେଭଲପମେଣ୍ଟ ହେଇନି କି ବୌଦ୍ଧରେ ହେଇଛି ନାମକୁ ମାତ୍ର ହେଇଛି କ'ଣ ବିକାଶ ହେଇଯାଇଛି 25 ବର୍ଷରେ ଯେତିକି ହବା କଥା ସେତିକି ହେଇନି 25 ବର୍ଷ ସୁଯୋଗ ଦିଆଗଲା ସ୍ଥିର ସରକାରଙ୍କୁ କିନ୍ତୁ 25 ବର୍ଷ ଭିତରେ ସେମିତି କିଛି ଡେଭଲପମେଣ୍ଟ ନାହିଁ ଇଏ ବୌଦ୍ଧ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ପ୍ରତିକ୍ରିୟା ଶେଷ ପ୍ରତିକ୍ରିୟା ନେବା କାର୍ଯ୍ୟକ୍ରମ ସାରିବା ଯେଉଁମାନେ ଭୋଟର ରହିଛନ୍ତି ଏବଂ ତା ସହିତ ଯେଉଁମାନେ ଏଥର ବିଧାୟକ ପ୍ରାର୍ଥୀଙ୍କୁ ଜିତେଇବେ ଏବଂ ଭୋଟ ଦେଇକି ଜିତେଇବେ ଭାଇ ଶେଷ କମେଣ୍ଟ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ବ୍ରାଣ୍ଡ ଭ୍ୟାଲ୍ୟୁ ନେଇକି ବିଜୁ ଜନତା ଦଳ ଲଢ଼ୁଥିବା ବେଳେ ବିଜେପି ମୁଦା କରିବ କଂଗ୍ରେସ ମୁଦା କରିବ ଏଥର କାହାର ପଲ୍ଲା ଭାରି ରହିବ ବିଜେପିର ବିଜେପିର କାହିଁକି ନା ଆମେ ଏଭଳି ନେତା ଚାହୁଁଛୁ ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସହିତ ବୌଦ୍ଧରେ ସମସ୍ୟା ବିଷୟରେ ଫେସ୍ ଟୁ ଫେସ୍ ଆଖିରେ ଆଖି ମିଶେଇକି କହିପାରିବ ଆମ ସାହସ ଅଛି ବୌଦ୍ଧର ବିଧାୟକଙ୍କ ନବୀନ ପଟ୍ଟନାୟକ ସାଙ୍ଗେ ପଦେ କଥା ହେବା ପାଇଁ ସେ ଭାୟା ମିଡ଼ିଆରେ ତେଲେଙ୍ଗାର ଲେଞ୍ଜ ଧଇଲେ ଯାଇକି ନବୀନ ପଟ୍ଟନାୟକ ପାଖକୁ ଯାଇପାରୁଛନ୍ତି ସେ କ'ଣ ବୌଦ୍ଧର ଉନ୍ନତି କରିବେ ହଁ ବୌଦ୍ଧରେ ଏଇଠି ଗୋଟେ ଟୁରିଜିମ୍ ପାଇଁ ଆମେ ଗୋଟେ ବହୁତ ଗୁହାରି କଲୁ ନନ୍ଦନବନ କରିବା ପାଇଁ ସେ ନନ୍ଦନବନ ଫୁର୍ ଖାଇଗଲା ଜଙ୍ଗଲ ମନ୍ତ୍ରୀର କୋଟି କୋଟି ଟଙ୍କା ଦୁର୍ନୀତି ଏନ୍ଆର୍ଜିଏସ୍ ମାଧ୍ୟମରେ 15 କୋଟି ଆପଣ ଆର୍ଟିଆଇରେ ମାଗିବେ 15 କୋଟିର ଦୁର୍ନୀତି ସେ ପୁରା ବିଧାୟକ ସିଧାସଳଖ କିଛି ନାହିଁ ମୁଖ୍ୟମନ୍ତ୍ରୀ ଖାଲି କୁଜି ନେତା କୁଜି କଣ୍ଟ୍ରାକ୍ଟରକୁ ପୋଷୁଛନ୍ତି ଆଉ କାହାରି କାମ କରୁନାହାନ୍ତି ଆରେ ବୌଦ୍ଧର ଟୁରିଜିମ୍ ବୋଲେ ବୌଦ୍ଧର ଉନ୍ନତି ହବ ନା ନାହିଁ ଏମ୍ପ୍ଲୟମେଣ୍ଟ ପିଲା ପାଇବେ ନା ନାହିଁ କାହିଁ ଆଇ ପର୍ଯ୍ୟନ୍ତ ଧ୍ୟାନ ଦେଲେନି ଟୁରିଜିମ୍ କରିବୁ ଆମେ ନନ୍ଦନବନ କରିବୁ ଗୋଟେ ୱାର୍ଲ୍ଡ କ୍ଲାସ୍ ନନ୍ଦନବନ ବୋଲି ଡେଙ୍ଗରା ମାରିଦେଲେ ତାର ସ୍ଥିତି ବର୍ତ୍ତମାନ କ'ଣ ଅଛି ଗଛ ଅଛି ଗଛର ଖାଲି ଖୁଣ୍ଟ ଅଛି ପତ୍ର ନାହିଁ ସବୁ ମରିଗଲା ହେଭିୱେଟ୍ ନେତା ବିଧାୟକ କିଛି ନାହିଁ ଖାଲି ନାକୁ ନେତା କାମ ଜିରୋ ସେଥିପାଇଁ ତ ଆଜି ତାଙ୍କ କୌଣସି ଲୋକ ଆସିଲେ ନାହିଁ ଯଦି ନେତା ହେଇଥିବେ ସତ୍ସାହସେ ଆସିକି ଏଇଠି ବସିଥାନ୍ତେ ଆସିଥିଲେ ଆପଣ ପ୍ରଶ୍ନ କରିଥାନ୍ତେ ବାଧ୍ୟ
सेतिबाय आसले नि से ओके सर लास्ट कमेंट सर बीजेपी विधायक प्रार्थी हिसाब रे दल जहा को आपन को जहा को छिडा करछे एथरो बीजेडी ब्रांड वैल्यू नै कि लड़िबो आपन मुद्दा को नै लड़िबे विभिन्न कैंपेनिंग मध्ये आपन करिबेने रणनीति केमति प्रस्तुत करचंदे रणनीति हला आमे लोकन को पाखु फेस टू फेस जाउजु एवं आज पर्यंत 11 वर्ष 10 वर्ष शासन काल भितरे प्रधानमंत्री मोदी जहाँ गरीब कल्याण योजना जहाँ भी एपर्तंत देपर आम लोक बुझाऊ जो जिनसा लोक इग्नोर थी देखु चाउल दूसरे सेंट्रल गवर्नमेंट चाउल देला चाउल देवा जगह ये बैग देदे ओडिशा सरकार खाली बैग चाउल ना गला सेमती जी मुदा बर्तमान मैंने कले छापा मारद प्रधानमंत्री आवास योजना मारदे विजु आपण योजना बोली घर को त्यादे से जी केन्द्र सरकार योजना कला 158 योजना रु बोधे पांचटा कि छटा मैंने करेंगे ना तो सब जाक शेष विजु बाहन गले पिठा गले आम सब कले सब तो खाई सफा करदे किसी योजना मानक ना बर्तमान 5G चली 5G जो आपलीस होगा से दिन रात बोधे मीडिया से गोटे दिन भितर आप वेबसाइट उठीगला से कौन कौन कर केमिति देखुचंती बीजेपी मध्य कहुचे जे मुद्दा नहीं कि लड़िबो कांग्रेस मध्य मुद्दा नहीं कि लड़िबो बीजेडी किंतु ब्रांड वैल्यू नहीं कि लड़ुचे नले चार चार थरो विधायक हे नथंदे पूर्वपुर नेता माने जते बले पांच थरो नेता माने जते बले जनसाधारण को पाखु को जाइथांदे सदा बले कहिथांदे जे आमे माटी पाई काम करिवो आगो पार्टी पाई पछो कथा किंतु जदि आमे देखिबा जे कोनोसी दल हुअंतु ना काहे कि पार्टी जहां चाहुची ता से माने करुचंती मागणा योजना देई बर्तमान जनसाधारण को एत पंगु कले बर्तमान आसंता दिन जदि आम देखा जनसाधारण आग को जीवा निश्चित भाव एक दुर्दशार विषय पड़ी जदि आम जहाँ कौचु जदि मटिपाई जो जो दल कम करी जनसाधारण बाछबे ताहले निश्चित भाव आसंता दिन में बहुत जिलार विकास हो पार जनसाधारण कांग्रेस शेष प्रतिक्रिया दुई दुई जन हेवीवेट छिड़ा होती कांग्रेस पूर्व गड़ा अनेक थर जीति तेणु एथर जो लड़ब कैंपेनिंग राहुल गांधी ना हे ना कैंपेनिंग ओडिशार मुद्दा हम कैंपेनिंग सर्वप्रथम बहुत जिले तो आम बहुत विधानसभा नव मिश्र ही वेट रे हम ओके नव मिश्र होती हेवी वेट नेता मुद्दा आम करापर आमर है द्वितीय कथा है आमर जोटा रहा डेवलपमेंट तक जो भिजन तक जो जिला को जो देखार जो स्वप्न जो हिसाब से युवक मानक युवबर्ग से चिंता करती जो हिसाब से महिला वर्ग से चिंता करती से सब जिनस जो भिजन अच्छी आम भावु भिजन बोधे समस्त विशेष भाव आकृष्ट कर मुदा करेंगे ओके बौद्ध निर्वाचन मंडल में आम कथा होटर मुड परखुले उभय दल रे रिप्रेजेटेटिव रही बीजेपी उपसभापति रही कांग्रेस उपसभापति रही खोला मंच देलु आह्वान करूँ ससन्मान डाकित किंतु बिजु जनता दल रोसी ना प्रार्थी चाहती कौन सी प्रतिनिधि चाहती यही ठिकार लोक मान आक्रोश अभोग विक्षोभ शुणापी तेणु एथर जनता डिसाइड करे जे ये स्थिर सरकार को पुणी थरे विजयर टीका लगेबे ना ये सरकार को ओपाड़ी की फोपाड़ी देबे ये होची बौद्ध निर्वाचन मंडली रो लोकमानकर अपेक्षा लोकमानकर आशा भरोसा जे एथर परिवर्तन दरकार समय सरी कार्यक्रम को यही रखुचु पुणी थरे देखा हबा एक नुआ निर्वाचन मंडली रे एवं सेठी मध्य वोटर कर मूड परखिबा। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।